କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଜଗନ୍ନାଥ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ରୂପା ଅଳଙ୍କାର ପିତଳ ସାମଗ୍ରୀ ହୁଣ୍ଡିରେ ଥିବା ଟଙ୍କା ଗତରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଆଜି ସକାଳ ପ୍ରାୟ 5:30 ସମୟରେ ମନ୍ଦିର ପୂଜକ ମନ୍ଦିର ଭିତରକୁ ପହଞ୍ଚିବା ପରେ ଦେଖିବାକୁ ପାଇଲେ ଯେ ମନ୍ଦିର ଦକ୍ଷିଣ ଦ୍ୱାର ତାଲା ଭାଙ୍ଗି ଯାଇଛି ଏବଂ ଦେଖିବାକୁ ପାଇଲେ ଯେ ହୁଣ୍ଡିର ତାଲା ବି ଭାଙ୍ଗି ଯାଇଛି। ଭଗବାନଙ୍କ ତିନୋଟି ରୂପା ମୁକୁଟ ସହ ଅଣ୍ଟା ପାତିଆ ପୂଜା ପାଇଁ ବ୍ୟବହାର କରାଯାଉଥିବା ପିତଳ ସାମଗ୍ରୀ ଚୋରି ହୋଇଯାଇଛି। ଏନେଇ ସେ ମନ୍ଦିର ପରିଚାଳନା କମିଟିକୁ ଜଣାଇବା ପରେ ମୁଖିଗୁଡ଼ା ଫାଣ୍ଡି ଅଧିକାରୀଙ୍କୁ ସୂଚନା ଦିଆଯାଇଛି। ହୁଣ୍ଡିରେ ପ୍ରାୟ 30,000-40,000 ଟଙ୍କା ଥିବା ଅନୁମାନ କରାଯାଉଛି। ସେହିପରି ଚୋରି ସାମଗ୍ରୀର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଜଗନ୍ନାଥ ମନ୍ଦିର ପୂଜକ ମହେଶ୍ୱର ଦାସ, କାଲି ରାତିରେ କିଛି ଅଘଟଣ ହେଇଛି ବୋଲି ଆମେ ଶୁଣିବାକୁ ପାଇଛୁ। ହଁ, ରାତି କେତେବେଳେ ଆସି ଚୋରି କରି ସବୁ କାଟା ତାଲା ସବୁ କାଟିକିରି ନେଇଛନ୍ତି ଆଉ, ହୁଣ୍ଡିବାସ କାଟିକି ନେଇଛନ୍ତି ତାଲା, ମନ୍ଦିର ତିନିଟାକ ତାଲା, ପ୍ରଥମ ଦ୍ୱାର, ଦ୍ୱିତୀୟ ଦ୍ୱାର, ତୃତୀୟ ଦ୍ୱାର ସବୁ ତାଲା କାଟି ଦେଇଛନ୍ତି, ଆଉ ହୁଣ୍ଡିବାସ ମଧ୍ୟ କାଟିକିରି ତାଲା କାଟିକିରି ଭାଙ୍ଗିକିରି ସବୁ ନେଇଛନ୍ତି। ଠାକୁରଙ୍କର ଯାହା ରୂପା ଅଳଙ୍କାର ଥିଲା ସବୁ ଚୋରି କରି ନେଇଯାଇଛନ୍ତି। ଆନୁମାନିକ ସମ୍ପତ୍ତି କେତେ ହବ? ହବ 10-15 ଲକ୍ଷ ଭିତରେ ଏମିତି ହବ ଆଉ, କରିବାକୁ ଆସିଲା ବେଳେ 5:30 ବେଳେ ଦେଖିଲୁ ମନ୍ଦିର ସବୁ ତାଲା ସବୁ କଟା ହେଇଛି, ଖୋଲା ହେଇଛି ସବୁ, ଏପଟେ ଉତ୍ତର ଦ୍ୱାର ଖୋଲା ହେଇଛି, ସେ ଦ୍ୱାର ସବୁ କାଟିକି ସେମାନେ ନେଇଛନ୍ତି। ହୁଣ୍ଡି ବାକ୍ସ ଭାଙ୍ଗିକି ପ୍ରାୟ 30-40 ହଜାର ବର୍ଷକୁ ଆମର ହେଲା ଆସେ ମନ୍ଦିରକୁ, ସେଇଟା ମଧ୍ୟ ସବୁ ଭାଙ୍ଗିକିରି ତାଡ଼ିକି ସବୁ ନେଇଯାଇଛନ୍ତି। ହୁଣ୍ଡି ବାକ୍ସରେ ବର୍ଷକୁ ଥରେ ଖୋଲା ହୁଏ ଆଉ, ସବୁ ଟ୍ରଷ୍ଟରେ ରହିକିରି ଖୋଲନ୍ତି ଆଉ। ହୁଣ୍ଡି ବାକ୍ସ ଆଉ ଅଳଙ୍କାରକୁ ଛାଡ଼ିକି ଅନ୍ୟ କିଛି ଜିନିଷ ନଷ୍ଟ କରିଛନ୍ତି କି? ହଁ, ଠାକୁରଙ୍କର ଯେଉଁ ରୂପା ମୁକୁଟ ଥାଏ ଆମର ସୁନାବେଶ ହୁଏ, ସେ ତିନିଟା ରୂପା ମୁକୁଟ ଆପାତତଃ 11-12 କେଜି ହେବ ରୂପା ମୁକୁଟ, ଆଉ ଅଣ୍ଟା ସୂତା ତିନି ଠାକୁରଙ୍କର ତିନିଟା ଥିଲା, ସେଗୁଡ଼ାକ ତିନିଟା ଅଣ୍ଟା ସୂତା ଯାଇଛି, ସିଏ 1.5 କେଜି ମିନିମମ୍ 2 କେଜି ହେବ ସେ ତିନିଟା ଆଗ, ଆଉ ତାପରେ ଗଡ଼ରାଜ ଭାଙ୍ଗିକିରି ଠାକୁରଙ୍କର ଅଣ୍ଟା ପାତିଆ ନାକ ବସଣୀ ଆଉ ସେ ରୂପାର ଥାଏ ସେଇ ସାମାନ ଗୁଡ଼ାକ ମଧ୍ୟ ଆଉ କିଛି ନାହିଁ, ଗଡ଼ରାଜ ଭାଙ୍ଗି ନେଇଯାଇଛନ୍ତି। ଏ ସମ୍ପର୍କରେ କାହାକୁ ଅବଗତ କରିଥିଲେ କି? ନାଇଁ, ଆମର ମନ୍ଦିର ପରିଚାଳନା ସମିତି ସେକ୍ରେଟେରୀ କେଶିଆର ଏମାନେ ସବୁ ଆସିକି ସବୁ ଦେଖିଲେ, ଏମିତି ଅପଦସ୍ତି ଆମେ ପୂଜା ବିଧାନ ମଧ୍ୟ କରିପାରିଲୁନୁ, ଟିକେ ପରେ ଡେରି ହେଲା ପୂଜା ବିଧାନ, ଆଉ ପିତ୍ତଳ ସାମାନ ପ୍ରାୟ ପୂଜା ସାମାନ ପିତ୍ତଳ ସାମାନ ଗୁଡ଼ାକ ଅଛି, ଆଉ ଏଇ ଅଳଙ୍କାର ହୁଣ୍ଡି ବାକ୍ସ ଏଗୁଡ଼ାକ ସବୁ ପଳେଇଯାଇଛି ଆଉ। ତାର ଏଇ ଆମର ମୁଖ୍ୟଗୁଡ଼ା ଯେଉଁ ପୋଲିସ ଥିଲେ ସେ ମଧ୍ୟ ସକାଳୁ ଆସିଲେ ଦେଖିଲେ, ସବୁ ଭଙ୍ଗାରୁଜା ହେଇଛି, ତାଲା କଟା ହେଇଛି ସବୁ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।